କ'ଣ କହିବେ ଆଜି କ'ଣ ପାଇଁ ବେଶ ପକାଇ? ଆମର ମାନସିକ ଥିଲା, ଆମ ମୋ ମାଉସୀର ମାନସିକ ଥିଲା ଯେ ତାର ଗୋଟେ ଝିଅ ହେଲେ ସେ ବୁଢ଼ୀ ଠାକୁରାଣୀ ବେଶ ପକେଇବ, କିନ୍ତୁ ମାଆଙ୍କ ବଶକୁ ତାର ପୁଅଟେ ହେଲା, ସେଇଥିପାଇଁ ସେ ବୁଢ଼ା ବେଶ ପକେଇଛି। କେଉଁଠୁ ଆସିଛନ୍ତି? ଆମେ ଆମ୍ବପୁର ଆସିଛୁ, ବ୍ରହ୍ମପୁରରୁ। ତାର ମାନସିକ ଥିଲା ବୋଲି ଆମେ ପକେଇଛୁ। କ'ଣ ମାଆଙ୍କୁ ମାଆଙ୍କୁ ମୁଁ ସେମିତି ମାଆଙ୍କ ପାଖରେ ମୋର କିଛି ଆଶା ନଥିଲା କହିବା ପାଇଁ, କିନ୍ତୁ ମାଆଙ୍କୁ କହିଥିଲି ଯେ ସୁସ୍ଥ ସବଳ ଗୋଟେ ଛୁଆଟିଏ ହଉ, ଝିଅଟିଏ ଯଦି ହବ ବୁଢ଼ୀ ଭେଷ ଆଣିକି ଇଏ କରିବି, ଆଉ ଯଦି ପୁଅଟିଏ ହବ ତାହେଲେ ବୁଢ଼ା ଭେଷ କରିବି। ଠାକୁରଙ୍କ ଦୟା ବିଶ୍ୱାସ ରହିଛି ସେ ବିଶ୍ୱାସ? ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ଶୁଣୁଛନ୍ତି। ଇଏ ହେଉଛି ଗୋଟେ ବିଶ୍ୱାସ, ଇଏ ହେଉଛି ପରମ୍ପରା, ଇଏ ହେଉଛି ଇତିହାସ। ଯେଉଁଭଳି ଭାବରେ ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯେ କେବଳ ବ୍ରହ୍ମପୁରରେ ସୀମିତ ତାହା ନୁହଁ, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏଇଥିପାଇଁ ପ୍ରସିଦ୍ଧ ଯେ ବ୍ରହ୍ମପୁର ବାହାରୁ, ଆଉ କିଛି ଦିନ ପରେ ଆପଣ ଦେଖିବେ ବ୍ରହ୍ମପୁର ବାହାରୁ, ରାଜ୍ୟ ବାହାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଯେଉଁଭଳି ଭାବରେ ଭକ୍ତଙ୍କ ସୁଅ ଛୁଟିବ, ଏଇ ଯେଉଁ ଦେଶୀ ବେହେରା ସାହି ଅଛି। ଆପଣ ମୋ ସହଯୋଗୀ ଆଉ ଗୋଟିଏ ପଟେ ଚିତ୍ର ଦେଖାଉଛନ୍ତି ଯେ ମାଆମାନଙ୍କର ଯେଉଁଭଳି ଭାବରେ ସ୍ତୁତି, ଯେ ଯେଉଁ ଅଞ୍ଚଳର କିଛି ମାଆ ରହିଛନ୍ତି, କିଛି ଭକ୍ତ ରହିଛନ୍ତି, ସମସ୍ତେ ଏଇ ସ୍ତୁତି ପଢ଼ୁଛନ୍ତି ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟାମାନଙ୍କରେ କିଏ ଶୁଭକୁଣ୍ଟିରେ ହଳଦୀ ପାଣି ବା ପାଦ ଧୌତ କରୁଛି, କିଏ ସ୍ତୁତି ପଢ଼ୁଛି, ଏବଂ କିଏ ଯେଉଁଭଳି ଭାବରେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, କିଏ ମନାସିକି ଯାଉଛନ୍ତି, ଏମିତି ଭିନ୍ନ ଭିନ୍ନ ପୂଜା ପଦ୍ଧତିର ଯେଉଁଭଳି ଭାବରେ ପରମ୍ପରା ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରିକି ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଆଉ ଗୋଟିଏ ଦୁଇ ଦିନ ପରେ ପରେ ଯେଉଁଭଳି ଭାବରେ କିଛି ମାତ୍ରାରେ ବାଘ ବେଶର ଚିତ୍ର ଆସିବ, କାହିଁକି ନା ଓଡ଼ିଶାର ଗୋଟିଏ ମାତ୍ର ଯାତ୍ରା କହିପାରିବା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ, ଯେଉଁଠିକି ବାଘ ବେଶ ଏବଂ ଯେଉଁଭଳି ଭାବରେ ଲଣ୍ଡା ବେଶ ଏସବୁ ଗୋଟେ ପ୍ରସିଦ୍ଧ ହୋଇଥାଏ, ଯେ ଯେଉଁଭଳି ଭାବରେ ସେଇ ଯେଉଁ ପରମ୍ପରା, ସେଇ ଯେଉଁ ଚିତ୍ର ଆସିବ, ସେଇ ଯେଉଁ ଝଲକ ଆସିବ, ୟାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ଜମେଇଥାନ୍ତି। ଏସବୁକୁ ନେଇକି ବର୍ତ୍ତମାନ ସମୟରେ ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ଏବଂ ପରମ୍ପରାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେମିତିକି ମାଆ, ଯେଉଁ ବୟସ୍କ ମାଆମାନେ ମଧ୍ୟ ରହିଛନ୍ତି, ଭକ୍ତମାନେ ମଧ୍ୟ ରହିଛନ୍ତି, ସେମାନେ କିଏ କାହୁଁ କେଉଁ ଜାଗାରୁ ଆସିକି ଯେଉଁଭଳି ଭାବରେ ଏଠାରେ ବସିକି ସ୍ତୁତି ପଢ଼ୁଛନ୍ତି ସନ୍ଧ୍ୟା ସମୟରେ, ସକାଳ ସମୟରେ ବିଶେଷ କରିକି ଏ ସ୍ତୁତି ପଢ଼ିଲେ ସେମାନଙ୍କର ମଧ୍ୟ ଯେଉଁଭଳି ଭାବରେ ମାଆଙ୍କୁ ଡାକୁଛନ୍ତି ସ୍ତୁତି ମାଧ୍ୟମରେ, ମାଆଙ୍କର ଯେଉଁ ପୁରାଣ ରହିଛି ତାକୁ ମଧ୍ୟ ପଢ଼ୁଛନ୍ତି। ତ ଏସବୁକୁ ନେଇକି ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା, ଏବଂ ଆଉ କିଛି ଆଗକୁ ଆଉ କିଛି କିଛି ଦିନ ପରେ ନୂଆ ନୂଆ ପରମ୍ପରାର ଯେଉଁ ଝଲକ, ନୂଆ ନୂଆ ଚିତ୍ରର ଝଲକ, ଏବଂ ନୂଆ ନୂଆ ଦୃଶ୍ୟ ଭେଷ, ଏସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ।